ଦିନେ ବାହାରିଲି ମୁଁ ପ୍ରେମର ସଂଜ୍ଞା ଖୋଜିବାକୁ। ଦିନେ ବାହାରିଲି ମୁଁ ପ୍ରେମର ସଂଜ୍ଞା ଖୋଜିବାକୁ। ନା ଉତ୍ତର ମିଳିଲା ପୁସ୍ତକର ପୃଷ୍ଠାରେ, ନା ବ୍ୟାଖ୍ୟା ଥିଲା କୌଣସି ଦାର୍ଶନିକ ଗ୍ରନ୍ଥରେ। ଖୋଜୁ ଖୋଜୁ ହଜିଗଲି ଅରଣ୍ୟର ନୀରବତାରେ। ଦେଖିଲି ଏକ ଦୃଢ଼ ବିଶାଳ ବୃକ୍ଷ, ଆଉ ଏକ ଦୁର୍ବଳ କମ୍ପିତ ଲତା ଯେ ନିର୍ଭୀକ ଭାବେ ଶୋଇ ରହିଛି ତା ମୃଦୁ ବକ୍ଷରେ। ନା ବୃକ୍ଷଟିରେ ଥିଲା ବିଶାଳତାର ଅହଙ୍କାର, ନା ଲତାକୁ ଭାବିଥିଲା ସେ ଏକ ଅପରିହାର୍ଯ୍ୟ ଭାର। ବରଂ ଅନୁରାଗର ଛାୟା ତଳେ ଦୁହେଁ ବାନ୍ଧି ହୋଇ ରହିଥିଲେ ଏକ ଅଦୃଶ୍ୟ ବନ୍ଧନରେ, ଅନୁଗ୍ରହ ଓ ଆଶ୍ରୟର ସମ୍ପୂର୍ଣ୍ଣତାରେ। ଜଣାଇଦେଲେ ସେମାନେ ପ୍ରେମରେ ନଥାଏ ଉଚ୍ଚ ନିଚର ମାନ, ନା କୌଣସି ତୁଳନାର ତରାଜୁ। ପ୍ରେମରେ ଥାଏ ପରସ୍ପର ପ୍ରତି ଅଗାଧ ସମ୍ମାନ। ପ୍ରେମ ବିକଶିତ ହୁଏ ଏକା ସାଥେ ଚାଲିବାର ନୀରବ ପ୍ରତିଜ୍ଞାରେ। ଆଉ ଦିନେ ଦେଖିଲି ବୃକ୍ଷଟିକୁ ଛାଡ଼ି ପକ୍ଷୀଟି ଉଡ଼ି ଯାଉଛି ନୀଳ ଆକାଶରେ, ସ୍ୱାଧୀନତାର ଡେଣା ମେଲାଇ ପବନର ତାଳେ, ପ୍ରଭାତର ପ୍ରଥମ ରୂପେଲି ଆଲୋକରେ। କିନ୍ତୁ ବୃକ୍ଷଟି ରହିଯାଇଛି ଅବିଚଳ, ଶାନ୍ତ ଓ ନୀରବ। ନା ସେ ଡାକୁଛି, ନା ଅଭିଯୋଗ କରୁଛି, ନା ବାନ୍ଧିବାକୁ ଚାହିଁଛି, ବରଂ ଅପେକ୍ଷା କରିଛି ଏକ ଅତୁଟ ଭରସାରେ। ସେଥିଲାଗି ତ ପକ୍ଷୀଟି ବି ଫେରି ଆସୁଛି ପାଇବାକୁ ବୃକ୍ଷର ମୌନ ଆଲିଙ୍ଗନ ଅସ୍ତମିତ ସୂର୍ଯ୍ୟର ଲଲାଟ ଛାୟାରେ। ବୁଝାଇଦେଲେ ସେମାନେ ପ୍ରେମରେ ନଥାଏ କୌଣସି ବନ୍ଧନର ଶିକୁଳି, ନା କୌଣସି ଶଙ୍କାର ଛାୟା। ପ୍ରେମ ପ୍ରଭାସିତ ହୁଏ ଏକ ନିର୍ମଳ ବିଶ୍ୱାସରେ। ଆଉ ଦିନେ ଦେଖିଲି ପୃଥିବୀ ପାଇବାକୁ ମେଘମାଳର ସ୍ନିଗ୍ଧ ସ୍ପର୍ଶ ବଦଳାଇଛି ନିଜ ଚରିତ୍ର ଓ ସଜାଇଛି ନିଜକୁ ଆକାଶଚୁମ୍ବୀ ପର୍ବତ ରୂପେ। ଆଲିଙ୍ଗନେ ବାନ୍ଧି ରଖିଛି ମେଘମାଳ ଗୁଡ଼ିକୁ ନିଜ ବକ୍ଷରେ। ସେଥିଲାଗି ତ ମେଘ ବି ବିସର୍ଜନ କରିଛି ତା ଗୁରୁତ୍ୱର ଅଭିମାନ। ମେଘ ବି ବିସର୍ଜନ କରିଛି ତା ଗୁରୁତ୍ୱର ଅଭିମାନ ଓ ବର୍ଷାଇଛି ପ୍ରେମର ଅମୃତ ଜଳ। ଭିଜାଇ ଦେଇଛି ପୃଥିବୀକୁ ନିଜ ସ୍ନିଗ୍ଧ କୋମଳ ସ୍ପର୍ଶରେ। ବୁଝାଇଦେଲେ ସେମାନେ ପ୍ରେମରେ ନଥାଏ ଅନ୍ୟକୁ ପରିବର୍ତ୍ତନ କରିବା। ପ୍ରେମରେ ଥାଏ ସ୍ୱୟଂକୁ ନବରୂପେ ଗଢ଼ିବାର ଅନନ୍ୟ ଆନନ୍ଦ। ଆଉ ପ୍ରେମ ପ୍ରବାହିତ ହୁଏ ନିର୍ମଳ ସମର୍ପଣର ଅମୃତ ସ୍ରୋତରେ। ପ୍ରେମ ପ୍ରବାହିତ ହୁଏ ନିର୍ମଳ ସମର୍ପଣର ଅମୃତ ସ୍ରୋତରେ।